ଆମେ ଯେତେବେଳେ ବଡ଼ କାମ ତାପରେ ଆମର ପିଲାଇ ଦେଉଛି ଏମ୍ପି ଆଉ ତମେ ସମସ୍ତେ ଗୋଟେ ଦସ୍ତଖତ କରିକି ଆମର ଯେଉଁ ଇଏ ବେଳେ କାର୍ତ୍ତିକ ମାସରେ ଯେଉଁ ଖାଇବା ପିଇବା ଅସୁବିଧା ହେଉଛି ଗୋଟେ ଇଏ କରିବା ପାଇଁ ମୁଁ ତାକୁ ନେଇକିରି ବସିଯିବ 2-4 ଜଣ ଗୋଟେ 3 ଲକ୍ଷ ଖଣ୍ଡେ ସାଂସନ୍ କରିଦେବି ପିଲାଟା ଆମ ପିଲା ଯେ ଏଠୁ 10-15 ଜଣ ଏକଜୁଟ ହେଲେ ସେ ଜିନିଷ ଦାୟିତ୍ୱ ମୁଁ କରିପାରିବି। ତାପରେ ଆ ଭିତରେ କୌଣସି ଗଛ ବୁଛ ନବା ପାଇଁ କାହାକୁ ପୁରାଇ ଆଜ୍ଞା ବହୁତ ଭଲ ଭଲ ଦୁଷ୍ପ୍ରୟୋଗ ଗଛ ସିଏ ପଳେଇ ଯାଉଛି ଦୁର୍ଲଭ ଗଛ ସେଥିପ୍ରତି ଟିକେ ସତର୍କ ନଜର ଦିଅ। ପ୍ରସବଟା ବି ହେଇଛି ପାଖରେ ପାହାଡ଼ ଉପରେ ବି ଇଫେକ୍ଟ ଆସୁଥିବ ନା ପାହାଡ଼ ପକାଉଛନ୍ତି ତ ସମସ୍ତେ ପଇସା ଖାଇକି ମୁଣ୍ଡିଆ ପଠାଉଛନ୍ତି ପ୍ଲିଜ୍ରେ ନେଇ ସେଇ ରାଜନୀତି ଲୋକ କରୁଥିବେ ଆଉ କିଏ କରୁଥିବେ ଆଉ କେହି କହିବାକୁ ପାଟି ପକେଇବେ ନେଇଛନ୍ତି ବହୁତ ଲୋକ ଲାଗୁଛନ୍ତି ବନ୍ଦ ହେଇପାରୁନି ଆଉ ତମେ ଦସ୍ତଖତ ମାରିଦିଅ ଭଲ ଅନୁଷ୍ଠାନ ହଉ ଆପଣଙ୍କର ମୁଁ ଭାବୁଥିଲି ତାପରେ ଜଗନ୍ନାଥ ବେହେରା ବୋଲିକି ଶିଳ୍ପୀ କଥା ଇଟାମାଟିର 800 ଟଙ୍କା ଦେଇଥିଲା ସେତେବେଳେ 22 ବର୍ଷ କେତେ ଆଜିକା ସେ 2000 ବିକୁଥିଲା ମନ୍ତ୍ରୀମାନଙ୍କୁ ମାଲବାଟୀମାନଙ୍କୁ ରାଜାମାନଙ୍କୁ ସବୁ ବିକୁଥିଲା ସେ ଯାଇ ଲୋକଙ୍କୁ ଦିଏନି ଭଲ ଶିଳ୍ପୀ ସେ ପଢ଼ିଥିଲା ସେ ତାର ଜଗନ୍ନାଥ ବେହେରା ଚାଲିଗଲା ତାକୁ ଏବେ ପଢ଼ୁଛି ହେଉନି ସେଟା ହେଉନି ସେ ତୁମକୁ ପେନସିଲ୍ କାଢ଼ି ଦେବ କାଟିଦେବ ଥିଲା କଳା କାରଣ ଜଗନ୍ନାଥ ବେହେରା ଜଗନ୍ନାଥ କରିକି ବାବା ଡାକନ୍ତି ଆଉ ବାସ୍ତବଟା ଏଇଟା ସେ ଫଟୋ କହୁଛନ୍ତି